ମାଲକାନଗିରିରେ ଲଜା ଘଟଣା ଘଟିଲା ଚଉଦ ବର୍ଷର ନାବାଳିକାଙ୍କୁ ଦୁଷ୍କର୍ମ କରାଗଲା ପରିବାର ଲୋକେ ମେଡ଼ିକାଲ ଆଣିଲେ କୋରକୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ମଙ୍ଗଳବାର ଦିନ ଅର୍ଥାତ୍ ଛଅ ଏପ୍ରିଲ ତାରିଖରେ ପରିବାର ଲୋକେ ତିନିଟା ପଚାଶ ମିନିଟ୍ ସମୟରେ ମେଡ଼ିକାଲକୁ ଆଣିଛନ୍ତି ମେଡ଼ିକାଲ ରେଜିଷ୍ଟରରେ ଟାଇମ୍ ମଧ୍ୟ ଲେଖା ହୋଇଛି କିନ୍ତୁ ସବୁଠୁ ବଡ଼ କଥା ହେଉଛି ସେହି ତିନିଟା ପଚାଶ ମିନିଟ୍ ସମୟରେ ମାଲକାନଗିରୁ ରେଫର୍ କରାଗଲା ଏଠାରେ ପ୍ରଶ୍ନ ଉଠୁଛି ଯଦି ତିନିଟା ପଚାଶ ମିନିଟ୍ ସମୟରେ ଡକ୍ଟର ଟ୍ରିଟମେଣ୍ଟ ଆରମ୍ଭ କରିଥିଲେ ତାହେଲେ ସେହି ତିନିଟା ପଚାଶ ମିନିଟ୍ ସମୟରେ କେଉଁଭଳି ଭାବରେ ରେଫର୍ କରାଗଲା ମାଲକାନଗିରି ତା'ହେଲେ ଏଠାରେ କରକୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଭୂମିକାକୁ ଗୋଟିଏ ବଡ଼ ସନ୍ଦେହ ଦୃଷ୍ଟି ସୃଷ୍ଟି ହେଉଛି ଯଦି କହିବା ଜଣେ ଦୁଷ୍କର୍ମ ପୀଡ଼ିତା ନାବାଳିକା ପରିବାର ଲୋକ ଆଣିଛନ୍ତି ଏଠାରେ ଟ୍ରିଟମେଣ୍ଟ ପାଇଁ ଡକ୍ଟର କରୁଥିଲେ କ'ଣ କ'ଣ ପାଇଁ ତାଙ୍କର ମୃତ୍ୟୁ ଘଟିଲା ଆଉ କେଉଁ କେଉଁ ପ୍ରକାର ଚିକିତ୍ସା କରୁଥିଲେ ଡକ୍ଟର ଆମେ ରେଜିଷ୍ଟର ଦେଖିଥିଲୁ ରେଜିଷ୍ଟରରେ ଲେଖା ହେଇଛି ନାବାଳିକାଙ୍କର ବୟସ ଅଠର କିନ୍ତୁ ତାଙ୍କ ବୟସ ଅଠର ନଥିଲା ଡକ୍ଟର ସେଥିପ୍ରତି ଦୃଷ୍ଟି ଦେଇନଥିଲେ କି ତାଙ୍କୁ କୌଣସି ଟ୍ରିଟମେଣ୍ଟ ମଧ୍ୟ କରିନଥିଲେ ଯଦି ଟ୍ରିଟମେଣ୍ଟ କରିଥାନ୍ତେ ତାହେଲେ ତିନିଟା ପଚାଶରେ ଏଣ୍ଟ୍ରି ହେଲା ଆଉ ତିନିଟା ପଚାଶରେ କେମିତି ମାଲକାନଗିରି ରେଫର୍ କରାଗଲା ଆଉ ମାଲକାନଗିରିରୁ ତାଙ୍କୁ କୋରାପୁଟ ରେଫର୍ କରାଯାଇଥିଲା ପରେ ତାଙ୍କର ମୃତ୍ୟୁ ଘଟିଛି যদি কে মাানগি জেলার মুখ্য ডাক্তারখানা ক্যা পুরস্কার মিছে কিন্তু পুরস্কার কাহপি যদি প্রকৃত ট্রিটমেন্ট করা যাই থাকে তাহলে বোধহয়ে এই নাালিকাঙ্গীবন বঞ্চিপারি থাকানগি বিক্রম কেশরী স্বয়াই অর্গাস নিউজ